ମୁଁ ହେଉଛି ଏକ୍ସେଲେଣ୍ଟ ବାବୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା ଯେ ଆପଣ ଗୋଟେ ଗେମ୍ ତା ଜାଣିନଥିବେ, ଆପଣ ସେ ବିନା ଡାଟା କନେକ୍ସନରେ ଆପଣ ଖେଳିପାରିବେ। ସେଇ ଗେମ୍ ଖେଳିବା ପାଇଁ ଆପଣ ଯାଆନ୍ତୁ କ୍ରୋମକୁ। ଦେଖନ୍ତୁ ଆପଣ କ୍ରୋମକୁ ଯାଆନ୍ତୁ। ଦେଖନ୍ତୁ ଏଇଠି ଗୋଟେ ଡାଇନୋସର ଗୋଟେ ଚିତ୍ରଟେ ଦେଖାଯାଉଛି। ଡାଇନୋସର ଚିତ୍ର ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଗେମ୍ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ଏଇଭଳି ଭାବରେ ଆପଣ ଖେଳିବେ। ଉପରକୁ ଡାଇନୋସର ଉପରେ ଏମିତି କ୍ଲିକ୍ କରିବେ। ଦେଖନ୍ତୁ ଆପଣ ଯଦି ଏଇ ଗେମ୍ଟା ଭଲ ଲାଗିଲା ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ।